ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ବୁଦ୍ଧ ପୂର୍ଣ୍ଣିମା, ବୁଦ୍ଧ ପୂର୍ଣ୍ଣିମା ଯାହାକି ବୈଶାଖ ପୂର୍ଣ୍ଣିମା ନାମରେ ମଧ୍ୟ ପରିଚିତ। ଏହି ଶୁଭ ଦିନ ବୌଦ୍ଧ ଧର୍ମର ସଂସ୍ଥାପକ ଗୌତମ ବୁଦ୍ଧଙ୍କର ଜନ୍ମ, ଜ୍ଞାନ ଓ ମୃତ୍ୟୁର ପ୍ରତୀକ ଅଟେ। ବୌଦ୍ଧ ଧର୍ମାବଲମ୍ବୀଙ୍କ ପାଇଁ ଏହି ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ବୈଶାଖ ପୂର୍ଣ୍ଣମୀ ଦିନ ଭଗବାନ ବୁଦ୍ଧ ଏହି ପୃଥିବୀରେ ଅବତରିତ ହୋଇଥିଲେ। ଏହି ଦିନ ଭଗବାନ ବୁଦ୍ଧଙ୍କୁ ଜ୍ଞାନ ପ୍ରାପ୍ତି ହୋଇଥିଲା। ଏହି ଦିନ ପ୍ରଭୁ ବୁଦ୍ଧ ମହାପରିନିର୍ବାଣ ମଧ୍ୟ ତାଙ୍କର ପ୍ରାପ୍ତ କରିଥିଲେ। ସେଥିପାଇଁ ବୈଶାଖ ପୂର୍ଣ୍ଣମୀକୁ ବୌଦ୍ଧ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଭଗବାନ ବୁଦ୍ଧଙ୍କର ତିନୋଟି ବଡ଼ ଘଟଣା ଏହି ବୈଶାଖ ପୂର୍ଣ୍ଣମୀ ଦିନ ହିଁ ଘଟିଥିଲା। ଏହି ଉଦାହରଣ ଦୁନିଆରେ ଆଉ କେହି ନାହାନ୍ତି। ଅର୍ଥାତ୍ ଏହି ଦିନରେ ହିଁ ଭଗବାନ ବୁଦ୍ଧଙ୍କ ଜନ୍ମ, ଜ୍ଞାନ ପ୍ରାପ୍ତି ବା ବୋଧିତତ୍ତ୍ୱ ପ୍ରାପ୍ତି ଏବଂ ମହାପରିନିର୍ବାଣ ଘଟିଥିଲା। ଭଗବାନ ଗୌତମ ବୁଦ୍ଧଙ୍କ ଜୀବନୀ ବିଷୟରେ ଆଜି ଆମେ ପ୍ରଶ୍ନୋତ୍ତର ମାଧ୍ୟମରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ, ଏବେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଖ୍ରୀଷ୍ଟପୂର୍ବ 563ରେ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ନେପାଳସ୍ଥିତ କପିଳବାସ୍ତୁ ନିକଟବର୍ତ୍ତୀ ଲୁମ୍ବିନୀ ଉପବନରେ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧ କେଉଁ ଦିନ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ପବିତ୍ର ବୈଶାଖ ପୂର୍ଣ୍ଣିମା ଦିନ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧ କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଶାକ୍ୟ ବଂଶରେ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ? ଉତ୍ତର, ଶୁଦ୍ଧୋଦନ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ମାତାଙ୍କ ନାମ କ'ଣ? ଉତ୍ତର, ମାୟାଦେବୀ ବା ମହାମାୟା। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ବାଲ୍ୟ ନାମ କ'ଣ ଥିଲା? ଉତ୍ତର, ସିଦ୍ଧାର୍ଥ। ପରବର୍ତ୍ତୀ ପ୍ରଶ୍ନ, ସିଦ୍ଧାର୍ଥଙ୍କ ମାତାଙ୍କ ମୃତ୍ୟୁ ପରେ ତାଙ୍କ ଲାଳନ ପାଳନର ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା? ଉତ୍ତର, ତାଙ୍କ ମାଉସୀ ମହାପ୍ରଜାପତି ଗୌତମୀଙ୍କ ଉପରେ। ପରବର୍ତ୍ତୀ ପ୍ରଶ୍ନ, ସିଦ୍ଧାର୍ଥଙ୍କ ନାମ ଗୌତମ କାହିଁକି ହୋଇଥିଲା? ଉତ୍ତର, ଗୌତମୀଙ୍କ ଦ୍ୱାରା ପାଳିତ ହୋଇଥିବାରୁ ତାଙ୍କ ନାମ ଅନୁସାରେ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧ କାହାକୁ ଓ କେତେ ବର୍ଷ ବୟସରେ ବିବାହ କରିଥିଲେ? ଉତ୍ତର, ଯଶୋଧରା ବା ଗୋପା ଓ 16 ବର୍ଷ ବୟସରେ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ଉତ୍ତର, ରାହୁଳ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧ କେଉଁ କେଉଁ ଦୃଶ୍ୟ ଦେଖି ସଂସାର ତ୍ୟାଗ କରିବାକୁ ମନସ୍ଥ କରିଥିଲେ? ଉତ୍ତର, ଜଣେ ବୃଦ୍ଧ, ଜଣେ ବ୍ୟାଧିଗ୍ରସ୍ତ ଲୋକ, ଗୋଟିଏ ଶବ ଓ ଜଣେ ସନ୍ନ୍ୟାସୀ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧ କେତେ ବର୍ଷ ବୟସରେ ଗୃହତ୍ୟାଗ କରିଥିଲେ? ଉତ୍ତର, ବିବାହର 13 ବର୍ଷ ପରେ, ଅର୍ଥାତ୍ 29 ବର୍ଷ ବୟସରେ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ଗୃହତ୍ୟାଗକୁ କ'ଣ କୁହାଯାଏ? ଉତ୍ତର, ମହାଭିନିଷ୍କ୍ରମଣ। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧଦେବଙ୍କ ଗୃହତ୍ୟାଗର ପ୍ରତୀକ କ'ଣ? ଉତ୍ତର, ତାଙ୍କ ଅଶ୍ୱ ବା ଘୋଡ଼ା। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ଘୋଡ଼ା ଓ ସାରଥିର ନାମ କ'ଣ ଥିଲା? ଉତ୍ତର, ଘୋଡ଼ାର ନାମ କନ୍ଥକ ଓ ସାରଥିର ନାମ ଛନ୍ନା ଥିଲା। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କର ପ୍ରଥମ ଗୁରୁ କିଏ ଥିଲେ? ଉତ୍ତର, ଆଲାର କାଲାମ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କର ଦ୍ୱିତୀୟ ଗୁରୁ କିଏ ଥିଲେ? ଉତ୍ତର, ରୁଦ୍ରକ ରାମପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧ କାହାଠାରୁ କ୍ଷୀରି ଖାଇ ଜୀବନ ବଞ୍ଚାଇଥିଲେ? ଉତ୍ତର, ସୁଜାତା ନାମ୍ନୀ ଗଉଡ଼ୁଣୀଠାରୁ। ଗୌତମ ବୁଦ୍ଧ କେଉଁଠାରେ ଦିବ୍ୟଜ୍ଞାନ ଲାଭ କରି ବୁଦ୍ଧ ନାମରେ ନାମିତ ହୋଇଥିଲେ? ଉତ୍ତର, ନିରଞ୍ଜନା ନଦୀ କୂଳରେ ଥିବା ଅଶ୍ୱତ୍ଥ ବୃକ୍ଷ ମୂଳରେ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧ କେତେ ବର୍ଷ ବୟସରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ଉତ୍ତର, 35 ବର୍ଷ ବୟସରେ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧ ଧ୍ୟାନ କରୁଥିବା ସ୍ଥାନଟି କେଉଁ ନାମରେ ପ୍ରସିଦ୍ଧ? ଉତ୍ତର, ବୋଧଗୟା ଏବଂ ସେହି ଅଶ୍ୱତ୍ଥ ବୃକ୍ଷ ବୋଧିଦ୍ରୁମ ନାମରେ ନାମିତ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧ କେତେଜଣ ଶିଷ୍ୟଙ୍କୁ ନିଜର ଧର୍ମବାଣୀ ଶୁଣାଇଥିଲେ ଏବଂ ତାହାକୁ କ'ଣ କୁହାଯାଏ? ଉତ୍ତର, ପାଞ୍ଚ ଜଣ ଶିଷ୍ୟଙ୍କୁ ଏବଂ ତାହାକୁ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧ କେବେ ଇହଲୀଳା ସମ୍ବରଣ କରିଥିଲେ? ଉତ୍ତର, ଖ୍ରୀଷ୍ଟପୂର୍ବ 483ରେ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାର କୁଶୀନଗରଠାରେ ବୈଶାଖ ପୂର୍ଣ୍ଣମୀ ଦିନ 80 ବର୍ଷ ବୟସରେ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କର ଇହଧାମ ତ୍ୟାଗକୁ କ'ଣ କୁହାଯାଏ? ଉତ୍ତର, ମହାପରିନିର୍ବାଣ। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ? ଉତ୍ତର, ତ୍ରିପିଟକ, ଯଥା ସୁତ୍ତ ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧ ଧର୍ମରେ ତ୍ରିରତ୍ନ କାହାକୁ କୁହାଯାଏ? ଉତ୍ତର, ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ପରବର୍ତ୍ତୀ ପ୍ରଶ୍ନ, ଏସିଆର ଆଲୋକ କାହାଙ୍କୁ କୁହାଯାଏ? ଉତ୍ତର, ଗୌତମ ବୁଦ୍ଧଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କୁ କାହା ସହିତ ତୁଳନା କରାଯାଇଛି? ଉତ୍ତର, ଜର୍ମାନୀର ପ୍ରସିଦ୍ଧ ସଂସ୍ଥାପକ ମାର୍ଟିନ ଲୁଥରଙ୍କ ସହ। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧ ଧର୍ମ ଗ୍ରହଣ କରିଥିବା ପ୍ରଥମ ମହିଳାଙ୍କ ନାମ କ'ଣ? ଉତ୍ତର, ମହାପ୍ରଜାପତି ଗୌତମୀ, ଗୌତମ ବୁଦ୍ଧଙ୍କ ମାଉସୀ। ଆଜି ପାଇଁ ଏତିକି ରହୁଛି। ନମସ୍କାର। Please like, share and subscribe my channel.